ସାଗରର ଆମେ ସେଥିରେ ଦୁଇ ତିନିଟା କମ୍ପୋନେଣ୍ଟସ୍ ରହୁଛି। ଗୋଟେ ହେଲା ଆମକୁ HAL ତରଫରୁ ଗୋଟେ ପେରିଫେରାଲ୍ ଡେଭଲପମେଣ୍ଟ ପାଇଁ ତାଙ୍କର CSR ଜରିଆରେ ସେ ଆମକୁ ସପୋର୍ଟ କରୁଛନ୍ତି। ଜଗନ୍ନାଥ ସାଗର ଯେହେତୁ ଜୟପୁର ସହରର ଗୋଟେ ହୃଦୟ ଭଳିଆ ଗୋଟେ ଲାଇଫ୍ ଲାଇନ୍ ଭଳିଆ ରହୁଛି। ତା'ର ଓଭରଅଲ୍ ଡେଭଲପମେଣ୍ଟ ଏସ୍ପେସିଆଲି ସେଇଠି ଯିଏ ବି ପବ୍ଲିକ୍ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନଙ୍କର ରିକ୍ୱାୟାରମେଣ୍ଟସ୍, ତାଙ୍କର ଫେସିଲିଟି ସବୁ ନଜର ରଖିକରି ଆମେ ଗୋଟେ ଏଇଟା ଟେଣ୍ଟେଟିଭ୍ DPR ଗୋଟେ ଆମେ ତିଆରି କରିଛୁ। ଏବଂ ଆମେ ରେଗୁଲାରଲି HNUD ଡିପାର୍ଟମେଣ୍ଟର ମଧ୍ୟ ଗାଇଡ଼େନ୍ସ ନେଉଛୁ, ସେଇଟାକୁ କେମିତି ପ୍ରପର୍ଲି ଗାଇଡ଼ଲାଇନ୍ସ ଅନୁସାରେ କାର୍ଯ୍ୟକାରୀ କରିବା। ଏବଂ ଯେଉଁ ଅଭିଯୋଗ ଆମକୁ ଆସିଛି ସେ ବିଷୟରେ ନିଶ୍ଚିତ ଭାବରେ ଯାଞ୍ଚ କରାଯିବ। ଏବଂ ଏବେ ତ HAL ତରଫରୁ ଯେଉଁ ଫଣ୍ଡିଂ ଆସିଲା ତା'ର ପେରିଫେରାଲ୍ ଡେଭଲପମେଣ୍ଟ କାମ ମଧ୍ୟ ଚାଲିଛି। ଆଶା କରୁଛୁ ଆଗରୁ ଯେଉଁ ହେଇଥିଲା ସେଇଟା ପେରିଫେରାଲ୍ ଡେଭଲପମେଣ୍ଟ ପାଇଁ ନାହିଁ, ସେଇଟା ଯେଉଁ ସାଗରର ରିଜୁମିନେସନ୍ ଯେଉଁଟା ମାଟି କାଟିବା ପାଇଁ ଯେଉଁ ସିଲ୍ଟେସନ୍ ହେଇଥିବ, ସିଲ୍ଟ ଗୁଡ଼ାକ କାଟିବା ପାଇଁ DPR ହେଇକରି ସେଇଟା କାର୍ଯ୍ୟକାରୀ ହେଇଛି। ଏବେ ଯେଉଁ ପେରିଫେରାଲ୍ ଡେଭଲପମେଣ୍ଟ ମଧ୍ୟ ଦରକାର ପଡ଼ୁଛି, ଯଦି ସେଠି କିଏ ୱାକିଂ ପାଇଁ ଯିବେ, ଇଭିନିଂ ବୁଲାବୁଲି କରିବା ପାଇଁ ଯିବେ, ସେସବୁ କମ୍ପୋନେଣ୍ଟସ୍ଟା ଆମେ HAL କମ୍ପୋନେଣ୍ଟରେ ରଖିଛୁ। ଏଇଟା ଗୋଟେ ହୋଲିଷ୍ଟିକ୍ ମାଧ୍ୟମରେ ବହୁତ ରିଜୁମିନେସନ୍ ଅଫ୍ ସାଗର ଏବଂ ଯଦି ପର୍ଯ୍ୟଟକ ବା ସହରବାସୀ ସେଇଠି ଆସିବେ ସେମାନେ କେମିତି ଆଟଲିଷ୍ଟ ୱାନ୍ ଅର୍ 2 ଆୱର୍ ସେଠି ସ୍ପେଣ୍ଡ କରିପାରିବେ ଭଲ ଭାବରେ, ତାକୁ ନେଇକି ଆମେ DPR ବନାଇଛୁ। ଟେଣ୍ଡର ହେଇକରି ସେ କାମ ଆରମ୍ଭ ହେଇଗଲାଣି, ସେଇଟା ସିଲ୍ଟେସନ୍ ଡିସିଲ୍ଟେସନ୍ କାମ ତ ରେଗୁଲାର ଚାଲୁଛି। ଟାଇମ୍ ଫ୍ରେମ୍ ଯଦି କହିବା ଆମେ ଟାର୍ଗେଟ୍ ରଖିଛୁ HAL କାମ ସାରିବା ପାଇଁ March-April 2025 ସୁଦ୍ଧା ସାରିବା ପାଇଁ ଗୋଟେ ଟାର୍ଗେଟ୍ ରଖିଛୁ। ସିଲ୍ଟେସନ୍ କାମ ମଧ୍ୟ ସାଇମଲ୍ଟେନିୟସ୍ ଚାଲିବ। ଅଫିସ୍ ବିଷୟରେ ମୁଁ କହିଲି ଆପଣଙ୍କୁ, ଯେଉଁ ଅଭିଯୋଗ ଆମକୁ ଆସିଛି ସେଇଟା ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଏବଂ ତଦନ୍ତ ପରେ ଯାହା ରିପୋର୍ଟ ଆସିଛି ତାକୁ ନେଇକି ଆମେ ସେମିତି କିଛି ନାହିଁ। ଆମର ଅମୃତଟା ତ ଜିଲ୍ଲାର ପ୍ରୋଜେକ୍ଟ, ସମସ୍ତଙ୍କର ପ୍ରୋଜେକ୍ଟ ଅଛି, ସମସ୍ତ ଷ୍ଟେକ୍ ହୋଲ୍ଡର ହିସାବରେ ଆପଣଙ୍କର ଫିଡ଼୍ବ୍ୟାକ୍ ମଧ୍ୟ ଦିଅନ୍ତୁ, ନିଶ୍ଚିତ ଭାବରେ ସବୁ ଫିଡ଼୍ବ୍ୟାକ୍ ନେଇକି ଆମେ ଆଗକୁ ବଢ଼ିବୁ।